ମୁଁ ଆରୁ ଇଠେ ଏବେ ଚାଲିଛି ବାସି ପୁରୀ ଖିଆ ଏବେ ଚାଲିଛି ଏବଂ ଆମେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଚାଲୁଛୁ। ତାହେଲେ ଦେଖିବା ଏମାନେ କିପରି ଖାଉଛନ୍ତି। ଇଏ ହେଲେ ଲକ୍ଷ୍ମୀ। ବାପା ବାସି ଖାଉଛ, ପେଟ ଖରାପ ହବନି ତ? ନାଇଁ ଅଛି ମଚା ଟିକେ ଖାଇଦେବା ନା, ସ୍ପ୍ରାଇଟ୍ ଆଣି ପିଇବା, ପେଟ ଭଲ କରିଦେବା ଆଉ। ସ୍ପ୍ରାଇଟ୍ ପିଇଦେଲେ ହେଇଯିବ, ଜଲଜିରା ପକେଇବନି? ହଁ ଜଲଜିରା ପକେଇଦେବା, ପିଇବା। ଆପଣ ଇଏ କ'ଣ ଚୋବଉଛନ୍ତି? ମିକ୍ସଚର। ମିକ୍ସଚର? ପେଟ ଖରାପ ହବନି ତମର? ଆଉ ଯଦି ଖରାପ ହେଇଗଲା କ'ଣ କରିବା? ମେଡ଼ିସିନ? ବଢ଼ିଆ। ଥଣ୍ଡା ଚଲେଇଛନ୍ତି ପୁରୀ। ଆଉ ତାହେଲେ ସିଏ କ'ଣ ଚାଲିଛି? ପୁରୀ ପଖାଳ। ପୁରୀ ପଖାଳ? ବାହ ବଢ଼ିଆ। ପୁରା ଡବଲ ପେଟ ଖରାପ ହବ ଆଉ ନା କ'ଣ? ପେଟ ଖରାପ ହେଲେ ବାଡ଼ିଆ ପୋଦନା ଅଛି, ବାଟିକି ପିଇଦେବୁ। ବଢ଼ିଆ, ଭେରି ଗୁଡ୍ ଭେରି ଗୁଡ୍। ଆଉ ଇଏ ଆପଣ ଦେଖିପାରୁଥିବେ ମୋ ମାଉସୀ ଆଉ ମାମି ମାନେ ଖାଉଛନ୍ତି ବସି। ଇଏ ମୋ ମାଇଁ କ'ଣ ଖାଉଛ? ପଖାଳ ଆଉ ତରକାରୀ। କି ତରକାରୀ? ଆଚ୍ଛା, କି ତରକାରୀ ଖାଉଛ? କି ତରକାରୀ? କାଲି ରାତିରେ ବଳିଥିଲା। ଆଉ କ'ଣ ଇଏ କ'ଣ? ଲିମ୍ବ କଡ଼ ଭଜା। ଲିମ୍ବ କଡ଼ ଭଜା? ସକାଳୁ ସକାଳୁ ଲିମ୍ବ କଡ଼? ବଢ଼ିଆ। ମାଉସୀ ତମେ କ'ଣ ଖାଉଛ? ପଖାଳ, ମିକ୍ସଚର, ପିଆଜ, ଓହୋ, ଲେମ୍ବୁ ଚକଡ଼ା। ବଢ଼ିଆ ଆଉ ଖାଇଚାଲ। ଦିଦି ତମେ କ'ଣ ଖାଉଛ? ଦିଦି ହସ ଖାଉଛି। ମାନେ କ'ଣ କିଛି ବୁଝିଗଲାଣି? ସଂସ୍କୃତ ଓଡ଼ିଆରେ ଆଉ ମାଳ ନାହିଁ, ସରିଗଲାଣି। କ'ଣ କରିବା? କୁଣ୍ଡରୁ ମାଳ ସରିଲାଣି। କୁଣ୍ଡରେ କାହିଁ ଖାଉଛ ବସି? ଏ କୁଣ୍ଡରେ କାହିଁ ଖାଉଛ? କୁଣ୍ଡରେ ମାଳ ନାହିଁ। ଆମେ କାଲି ବଳିଥିଲା ଅଧିକା। ଖାଇଚାଲ। ମାମି କ'ଣ ଖାଇବା? ମାଇକି ବୁଲା। କ'ଣ ଖାଇବା ଚାଲିଛି? ମାଇକି ବୁଲା। ଦେଖା ମାଇଁ ଖାଉଛନ୍ତି ଆଉ। ମାମି କ'ଣ ଖାଇବା ଚାଲିଛି କହ? ମାଇଙ୍କ ନା କାହିଁକି? ମାଇ ଅଛି। ଇଣ୍ଟରଭ୍ୟୁ ଟିକେ ଦେ। ତୁମର ଘରେ ଚାପୁଡ଼ି କରୁଛି। ଆଚ୍ଛା ହଉ, ସେ ସତ କାମରୁ ପାଖ ବୁଲୁଛି। ହଉ। ये देखो बच्चा पार्टी गैंग। मोटे पखाड़ सागर लेमु चकड़ा करथु। ମୁଁ से जे बैटरी मारले पखाड़ साइड उठी जाउची। बढ़िया ना ଖରା ଦିନ ତ ପଖାଳ। बढ़िया। पखाड़ खाइले कोन बेनिफिट कोन? पखाड़ खाइले कोन बेनिफिट अछि? आज्ञा कोरोना हबनी। बढ़िया। अब तो समस्त पखाड़ खाया तो वैक्सीन काई नंदी? दही पानी अछि लास्ट को माइन पियो। बढ़िया। पखाड़ खियाउछ ना नाली पानी पियाउछ? नाली पानी पिया। नाली आइले बाल पानी पिया। तू जोकर वाला कोन छ? सांदरला बसिले खुशी लागला। ଆମେ ବଡ଼ ବଡ଼ ଲରି ପିଉଛୁ।